ଆଜି ସୁଟିଂ ଚାଲିଛି, ତା ସାଙ୍ଗରେ ସାଙ୍ଗରେ ଗୀତ ଚାଲିଛି, ସିନ୍ ସରିଲାଣି, ବର୍ତ୍ତମାନ ଗୀତ ଚାଲିଛି, ଗୀତ ମାଷ୍ଟର ଠିଆ ହେଇଛନ୍ତି ଆଉ ସାର୍ ବି ଠିଆ ହେଇଛନ୍ତି। କେମିତି ଲାଗୁଛି, କେମିତି ଲାଗୁଛୁ, ନାମ ମନେ ହଉଛୁ, ବର୍ଷା ବହୁତ ହଇରାଣ କଲାଣି, ଯୁଆଡ଼େ ଗଲେ ଯୁଆଡ଼େ ଗଲେ କାହିଁକି, ଆରେ ଟିକେ ଦୟା କର, କାମ କରିବୁ ବି ନାହିଁ, ଏଇଠି ବାହାରେ ଆସିବୁ ଲଣ୍ଡନ ଦେବି, ଅବଶ୍ୟ ଲଣ୍ଡନରେ ସବୁବେଳେ ବର୍ଷା ହୁଏ, ସବୁବେଳେ କ'ଣ ଏଇଟା ତାଙ୍କ ଜାଗା, ତାଙ୍କର ଜାଗା କ'ଣ, ନାଇଁ ମୋ କାମ ବେଳେ ଅଧିକ ହଉଛି, କାମଟା ହଇରାଣ ହେଲେ ମାନେ ହଇରାଣ ପଡ଼ିଲେ ସେଟା କାହାକୁ କରିବ, କାମ ବେଳେ ଭାଇ କେହି ହଇରାଣ କରୁ ନା, ନା ଆଉ ଗୋଟେ ଜିନିଷ ବି ହଉଛି, କ'ଣ ସେଟା ହଉଛି ଥଣ୍ଡା ବି ହଉଛି, ସେଇଟା ମଜା ଲାଗୁଛି,